ବିବାଦରେ ବିଜେଡି ବିଧାୟିକା, ବ୍ୟବସାୟ ବଢ଼ାଇବାକୁ ବିଧାୟିକାଙ୍କ ଗୁଣ୍ଡାଗର୍ଦ୍ଦି, ମନୋପଲି ଓ ମନମାନି କରୁଛନ୍ତି ମୀନାକ୍ଷୀ, ଶାସକ ଦଳର ବୋଲି କ'ଣ ମୀନାକ୍ଷୀଙ୍କୁ ସବୁ ମାଫ? କେନ୍ଦୁଝର ଚମ୍ପୁଆ ବିଜେଡି ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ବିରୋଧରେ ବଢ଼ୁଛି ଅସନ୍ତୋଷ। ତାଙ୍କ ନାଁରେ ଏତଲା ପରେ ଏବେ ପ୍ରଶ୍ନ ଉଠୁଛି, କେବେ ହେବ କାର୍ଯ୍ୟାନୁଷ୍ଠାନ? ସବୁଠୁ ବଡ଼ ପ୍ରଶ୍ନ, ତଦନ୍ତ ହେବ ତ? ତଦନ୍ତ ପରିସରଭୁକ୍ତ ହେବେ ତ ବିଧାୟିକା? କାହା ଚାପରେ ପଛଘୁଞ୍ଚା ଦେଉଛି ପୋଲିସ ଓ ପ୍ରଶାସନ? ଅଭିଯୋଗ ଅନୁସାରେ ପରିବହନ ମୂଲ୍ୟ କମିବା ପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିଲା ବାଂଶପାଣିସ୍ଥିତ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। କିନ୍ତୁ ବିଧାୟିକାଙ୍କ ଇସାରାରେ ଟ୍ରକ୍ ଡ୍ରାଇଭର, ହେଲ୍ପର ଓ ଟ୍ରକ୍ ମାଲିକଙ୍କୁ ହୋଇଥିଲା ଆକ୍ରମଣ। ବର୍ତ୍ତି ନଥିଲେ ଯୋଡ଼ା ପୌରପାଳିକାର ଯୁବ ଉପସଭାପତି ସତ୍ୟାନନ୍ଦ କାରୁଆ। ଅଭିଯୋଗ ଅନୁସାରେ ବିଧାୟିକାଙ୍କ ଇସାରାରେ ହୋଇଥିଲା ଆଟାକ୍। ମାଡ଼ ମାରିବା ପଛରେ ବିଧାୟିକାଙ୍କ ସ୍ୱାମୀ ଓ ସହଯୋଗୀଙ୍କ ହାତ ଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ବିଧାୟିକାଙ୍କ ପରିବାର ମାଲିକାନାରେ ଥିବା ମା ଲଜିଷ୍ଟିକ୍ ଓ ତାଙ୍କ ପାଖ ଲୋକ କୁହାଯାଉଥିବା ମହେନ୍ଦ୍ର ମହାନ୍ତିଙ୍କ ସମ୍ପୃକ୍ତିର ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ବେମବାରୀ ଥାନାରେ ଚାରୋଟି ଭିନ୍ନ ଭିନ୍ନ ଏତଲା ଦିଆଯାଇଥିଲା, କିନ୍ତୁ ଥାନା ଗୋଟିଏ ଏତଲା ଗ୍ରହଣ କରିଛି, ବାକି ଗ୍ରହଣ କରିନି। ବିଧାୟିକାଙ୍କ ଚାପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆସୁଛି। 383 ପରିବହନ ମୂଲ୍ୟ 320 କରି ବିଧାୟିକା ଓ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି ସଂଘ। ଚମ୍ପୁଆରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।